ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ନବନିର୍ମାଣ ଆଧ୍ୟାତ୍ମିକ ଦେବୀ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଡ଼ ବଡ଼ ସୁଉଚ୍ଚ ତୋରଣ କି ଆଖି ଝଲସିଲା ଭଳି ଲାଇଟ୍ ଗେଟ୍ ନୁହେଁ, ବରଂ ରାସ୍ତାକଡ଼ରେ ଚିତ୍ର ଏବଂ ଚରିତ୍ରକୁ ନେଇ ଛୋଟିଆ ମଣ୍ଡପରେ ଚୈତନ୍ୟ ଦେବୀ ଦର୍ଶନ ଦେଉଛନ୍ତି। ମୂର୍ତ୍ତି ନୁହେଁ, ଶତଶତିକା ଦେବୀ ରୂପ ଧାରଣ କରିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ରାଜଯୋଗୀ ବ୍ରହ୍ମକୁମାରୀ। ମା ଦୁର୍ଗା, ସରସ୍ୱତୀ, କୃଷ୍ଣା, ଲକ୍ଷ୍ମୀ, ରାଧା ବେଶ ଧାରଣ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଯିଏ ବନବୀର ଅଛନ୍ତି, କ୍ୟାମେରା ପର୍ସନ୍, ଆପଣ ଚିତ୍ର ଦେଖୁଛନ୍ତି। ଇଏ ଏଇଟା କୌଣସି ମୂର୍ତ୍ତି ନୁହେଁ, ଇଏ ଶତଶତିକା ଯେଉଁ ରହିଛନ୍ତି ଯୁବତୀମାନେ, ସେ ମାଆଙ୍କର ବେଶ ଧାରଣ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଏଭଳି ଏ ରହୁଛନ୍ତି, ଛିଡ଼ା ହେଉଛନ୍ତି। ସେଭଳି ଭାବରେ ଦେଖିବେ କି ଯେଉଁ ମା ଦୁର୍ଗା ଅଛନ୍ତି, ତାଙ୍କ ତଳେ ତଳେ ଅଛନ୍ତି ଯିଏକି ମହିଷାସୁର ମଧ୍ୟ ଅଛନ୍ତି। ସେ କିଭଳି ଭାବରେ ଯେଉଁ ବଧ କରାଯାଇଥିଲା, ତାହାର ଚିତ୍ର ଏଇଠି ଯେଉଁଭଳି ଭାବରେ ପୂଜା ପାଉଛନ୍ତି ମଣ୍ଡପରେ, ସେଭଳି ଏଠି ଚିତ୍ର ଦେଖିବାକୁ ମିଳୁଛି। ଇଏ ଯେଉଁ ଏଇଠି ଯେଉଁଭଳି ଭାବରେ ଯେଉଁ ମାଆଙ୍କ ବା ଦେବୀ ରୂପରେ ଯେଉଁ ଦର୍ଶନ କରୁଛନ୍ତି ବା ଧରାପୃଷ୍ଠକୁ ସେ ଛିଡ଼ା ହେଇଛନ୍ତି, ଓହ୍ଲେଇଛନ୍ତି, ଦେଖୁଛନ୍ତି, ଏଠି କେଉଁଠି ନା କେଉଁଠି ସମସ୍ତଙ୍କର କିଛି ସମୟ ପାଇଁ ମନ ଲାଖି ଯାଉଛି, ଅଟକି ଯାଉଛି, ଆପେ ଆପେ ମୋବାଇଲ ମଧ୍ୟ ବାହାରି ପଡ଼ୁଛି। ଆମେ କଥା ହେବା। ଏ ଯେଉଁ କହିପାରିବା, ଘଣ୍ଟା ଘଣ୍ଟା ଧରି ଆପଣମାନେ ଏଠି ଛିଡ଼ା ହେଉଛନ୍ତି, ଲୋକ ଦେଖୁଛନ୍ତି, ମାଆଙ୍କର ରୂପ ନେଇଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଏଠି କେମିତି ଆମେ ମାନବରୁ ଦେବତା ବନିବା, ସେ ଦିବ୍ୟ ଗୁଣକୁ ଧାରଣ କରିବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ ବାବା ଏ ଧରାପୃଷ୍ଠକୁ ଆସି ସେ ଗୀତା ଜ୍ଞାନ ଦ୍ୱାରା ଆମମାନଙ୍କୁ ଡେଲି ପାଠ ପଢ଼ାଉଛନ୍ତି। ଯେଉଁ ପାଠ ଆଧାରରେ ଆମେ ଯେଉଁ ରାଜଯୋଗ ଶିଖୁଛୁ, ମେଡ଼ିଟେସନ୍, ରାଜଯୋଗା ମେଡ଼ିଟେସନ୍, ତା ଆଧାରରେ ଆମର ଏଇ କଣ୍ଟ୍ରୋଲିଂ ପାୱାର ଆସିଛି। ଆମେ ଏମିତି ବହୁତ ସମୟ ଧରି ପ୍ରାକ୍ଟିସ୍ କରିକି, ବହୁତ ଦିନର ଏଇଟା ପ୍ରାକ୍ଟିସ୍, ଯାହାଦ୍ୱାରା ଆମେ ବହୁତ ସମୟ ରହିପାରୁଛୁ। ଏଇଭଳି ଭଗବାନଙ୍କ, ପରମ ପିତା ପରମାତ୍ମାଙ୍କ ଦ୍ୱାରା ଯେଉଁ ଶକ୍ତି ଅବତରଣ କରିଛନ୍ତି, ଆମେ ଏସବୁ କାର୍ଯ୍ୟକୁ କରିପାରୁଛୁ ପରମାତ୍ମା ଶକ୍ତି ଦ୍ୱାରା। ପ୍ରଜାପିତା ବ୍ରହ୍ମାକୁମାରୀର ପ୍ରକୃତ ଲକ୍ଷ୍ୟ ହେଉଛି ଚିତ୍ର ନୁହେଁ, ବରଂ ଚରିତ୍ରକୁ ସୁଧାରିବା। ତେଣୁ ଚରିତ୍ର ସୁଧାରିଲା ବେଳେ ଭଗବାନ ପରମପିତା ପରମାତ୍ମା ଶିବ ହିଁ ଏହି ଶକ୍ତି ଦେଇଥାନ୍ତି, ଯାହାଦ୍ୱାରା ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରୁଛୁ। ଆଉ ସାରା ବିଶ୍ୱକୁ ମା ରୂପରେ ଆମେ ଯେମିତି ଦେଖି ସମସ୍ତଙ୍କର କଲ୍ୟାଣ କରୁଛୁ, ବିଶ୍ୱ କଲ୍ୟାଣ କରୁଛୁ। ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟ ଦ୍ୱାରା ଆମେ ଏହା ଦେଖାଉଅଛୁ ଯେ ସତ୍ୟ ଯୁଗରେ କିପରି ଆମେମାନେ ସତ୍ୟ ଯୁଗରେ ଷୋଳ କଳା ସମ୍ପୂର୍ଣ୍ଣ ହେବୁ ଓ କିପରି ଦେବୀ ଦେବତାମାନେ, ଆମେମାନେ ହିଁ ଆଗକୁ ଏମିତି ଷୋଳ କଳା ସମ୍ପୂର୍ଣ୍ଣ ହେବୁ। ମେନ୍ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସନ୍ଦେଶ ଦେବା। କାହିଁକି ନା ଆମର ଏଠି ଚାରିଟା ବିଷୟରେ ପାଠ ପଢ଼ାଯାଏ: ଜ୍ଞାନ, ଯୋଗ, ଧାରଣା, ସେବା, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ନର ଏମିତି କାମ କରିବ ଯାହା ନାରାୟଣ ବନିବ, ନାରୀ ଏମିତି କାମ କରିବ ଯାହା ଲକ୍ଷ୍ମୀ ବନିବ। ଯାହାକି ଆମେ ନିଜର ଏଇ ଯେଉଁ ପରମାତ୍ମାଙ୍କ ପାୱାର ଆମକୁ ଆସୁଛି ଆଉ ପରମାତ୍ମାଙ୍କର ଶକ୍ତି ଦ୍ୱାରା ଆମେ ସବୁକିଛି ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିପାରୁଛେ। ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ମୁଖ୍ୟ ଅଛନ୍ତି, ମ୍ୟାଡ଼ାମ୍ ଅଛି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ଯେଉଁ କେମିତି ଦେଖୁଛନ୍ତି ଏଇଭଳି ଯେଉଁ ଦର୍ଶନ ସବୁ ବର୍ଷ ଆପଣ କରନ୍ତି ବିଭିନ୍ନ ଜାଗାରେ, ଆଜି ଯେତେବେଳେ ଏଇଠି ପଟିଆ ନିକଟରେ କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆମମାନଙ୍କୁ ଯେଉଁ ଉତ୍ସାହ ଉମଙ୍ଗ ଭରା ଶକ୍ତି ଆଜି ପରମପିତା ପରମାତ୍ମା ଦେଉଛନ୍ତି, ତାକୁ ସାରା ଦୁନିଆକୁ ଆମେ ଚିତ୍ର ଆଉ ଚରିତ୍ର ଦ୍ୱାରା, ଏଇ ଯେଉଁ ଚୈତନ୍ୟ ଝାଙ୍କି ଦ୍ୱାରା, ଆମର ଦୃଷ୍ଟିର ଦ୍ୱାରା ବା ଆମର ବୃତ୍ତି ଦ୍ୱାରା ସାରା ସଂସାରକୁ କେମିତି ଏ ଶକ୍ତି ପ୍ରଦାନ ହେଉ। ପରମପିତା ପରମାତ୍ମା ଆସି ଏ ଧରାପୃଷ୍ଠକୁ ଆମକୁ ଏଇ ସନ୍ଦେଶ ଦେଉଛନ୍ତି ଯେ ଜଣ ଜଣଙ୍କ ଆଜି ଜନସମାଜକୁ ଏ ସନ୍ଦେଶ ପହଞ୍ଚାଅ, ମୁଁ ଆସିଗଲିଣି, ସମସ୍ତେ ମୋର ନାମକୁ ଜାଣନ୍ତୁ ଯେ ମୁଁ ସମସ୍ତଙ୍କୁ ଉଦ୍ଧାର କରିବି। ଦୁଃଖ, ଦରଦ, କଷ୍ଟ, ରୋଗ, ଶୋକ ସବୁରୁ ମୁଁ ଉଦ୍ଧାର କରିବା ପାଇଁ ମୁଁ ଆସିଯାଇଛି। ଯେଉଁ ପରମପିତା ପରମାତ୍ମା ସ୍ୱୟଂ ଧରାପୃଷ୍ଠକୁ ଆସିଯାଇଛନ୍ତି, ତାଙ୍କ ଶକ୍ତି ଯେତେବେଳେ ମା ଦୁର୍ଗା ଗୋଟିଏ ବିନ୍ଦୁରେ ଉଲଗ୍ନ ଅବସ୍ଥାରେ ମହିଷାସୁରକୁ ମାରିଥିଲେ, ସାରା ସଂସାରକୁ ତାଙ୍କର ଶକ୍ତି ଫେଲେଇ ଯାଇଥିଲା। ତେଣୁ ସେ ଶକ୍ତି ଯେତେବେଳେ ଆବିର୍ଭାବ ଆମ ପାଖରେ ଆସିଯାଏ, ଆମକୁ ଏ ସଂସାର କୌଣସି ବିକାରଗ୍ରସ୍ତ କରିପାରେନି। ଆମେ କାହାକୁ ଦେଖିପାରୁନାହୁଁ। ତେଣୁ ସେଇ ଆତ୍ମାଶକ୍ତି ଜାଗ୍ରତ ହୋଇଗଲେ ସମସ୍ତଙ୍କ ପାଖରେ ଆମେ କେବଳ ପରମାତ୍ମାଙ୍କର ଶକ୍ତି ପ୍ରଦାନ କରିପାରୁ ଏବଂ ଈଶ୍ୱରୀୟ ଜ୍ଞାନକୁ ଆମ ଭିତରେ ଧାରଣ କରି ସାରା ଦୁନିଆକୁ ବା ସମାଜକୁ ଇଏ ଆଦର୍ଶ ଦେଇଥାଉ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।